ଆଜି ଆମେ ପ୍ରସ୍ତୁତ କରିବା ସ୍ୱାଦିଷ୍ଟ କୋବି ଆଳୁ ତରକାରୀ। ଏହି ଉପାୟରେ ଥରେ ପ୍ରସ୍ତୁତ କରି ଦେଖନ୍ତୁ। ଥରେ ନୁହେଁ, ବାର ବାର ବନେଇ ଖାଇବା ପାଇଁ ଇଚ୍ଛା ହେବ। ଏହିପରି ସ୍ୱାଦିଷ୍ଟ ତରକାରୀ ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ ମିଡିୟମ ସାଇଜର ଫୁଲକୋବି ଏବଂ କିଛି ଆଳୁ। ଏହିପରି ଭାବରେ ବଡ଼ ବଡ଼ ପିସ୍ କରି କୋବି ଏବଂ ଆଳୁକୁ କାଟିଛି। ଆଳୁକୁ ଭାଜିବା ପାଇଁ ଗୋଟେ କଢ଼େଇରେ କିଛି ତେଲ ନେଲି ଏବଂ ସେଥିରେ ଆଳୁ ଗୁଡ଼ିକ ପକେଇ ଭାଜିବି। ଯେହେତୁ ଆଳୁ ଗୁଡ଼ିକ ବଡ଼ ବଡ଼ ପିସ୍ ଅଛି, ସିଝିବା ପାଇଁ କିଛି ସମୟ ଲାଗିବ। ସେଥିପାଇଁ ଆମେ କିଛି ସମୟ ଏହାକୁ ଭାଜିଦେବା ଦ୍ୱାରା କୋବି ତରକାରୀରେ କୋବି ଗୁଡ଼ିକ ସେମିତି ଗୋଟା ଗୋଟା ହୋଇ ରୁହେ ଏବଂ ଆଳୁ ଗୁଡ଼ିକ ପ୍ରପର ସିଝିଯାଏ। ଆଳୁକୁ ଭାଜିବା ସମୟରେ ମୁଁ ମଝିରେ ମଝିରେ ଢାଙ୍କି ଦେଉଛି, ଯାହାଦ୍ୱାରା କମ୍ ସମୟରେ ଭଲ ଭାବରେ ଆଳୁଟି ଭାଜି ହୋଇଯିବ ଏବଂ ଅଧା ଅଧି ଏହି ଭାଜିବା ସମୟରେ ହିଁ ସିଝିଯିବ। ଏବେ ସେହି କଢ଼େଇରେ ଆଉ କିଛି ତେଲ ନେଲି ଏବଂ ସେହି ତେଲରେ କାଟିକି ରଖିଥିବା କୋବି ଗୁଡ଼ିକୁ ଭାଜିବା। କୋବିକୁ ଭାଜିବା ସମୟରେ କୋବି ଗୁଡ଼ିକ ଶୀଘ୍ର ସିଝିବା ପାଇଁ ମୁଁ ଏଥିରେ କିଛି ଲୁଣ ଆଡ୍ କଲି। ଏବେ କୋବିକୁ ଲୁଣ ସହିତ ଭଲ ଭାବରେ ଗୋଳେଇ ଦବା। ଭଲ ଭାବରେ ଗୋଳେଇବା ପରେ କିଛି ସମୟ ପାଇଁ ଏହାକୁ କଭର କରିଦେବା। ଏହା ଦ୍ୱାରା କୋବିଟି ଭଲ ଭାବରେ ସିଝିଯିବ। କୋବି ଗୁଡ଼ିକ କାଳେ ତଳୁ ପୋଡ଼ିଯିବ, ସେଥିପାଇଁ ମୁଁ ମଝିରେ ମଝିରେ ଚେକ୍ କରୁଛି। ଏବେ ଭଲ ଭାବରେ ଭାଜି ହେଇଗଲାଣି। କୋବି ତରକାରୀରେ ସାଧାରଣତଃ ବଡ଼ ବଡ଼ ପିସ୍ ରହିଲେ କୋବି ଗୁଡ଼ିକ ବହୁତ ଭଲ ଲାଗେ ଏବଂ ଏହାକୁ ଭଲ ଭାବରେ ଭାଜିଦେଲେ ତରକାରୀ କରିବା ପରେ ମଧ୍ୟ କୋବିର ଡାଙ୍ଗ ଗୁଡ଼ିକ ଟାଣ ରହେ ନାହିଁ। ଏବେ ଆମେ କୋବି ତରକାରୀ ପ୍ରସ୍ତୁତ କରିବା ପାଇଁ କିଛି ମସଲା ନେବା। ଏଠି ମୁଁ ଗୋଟାଏ ବଡ଼ ଟମାଟୋ ନେଇଛି, କିଛି ରସୁଣ, ଗୋଟେ ଇଞ୍ଚର ଅଦା, ଦୁଇଟି ତେଜପତ୍ର, ଗୋଟେ ଅଳେଇଚ, କିଛି ଗୋଲମରିଚ ଏବଂ ଖଣ୍ଡେ ଡାଲଚିନି, ଦୁଇଟି ଗୁଜୁରାତି। ଏହି ସବୁକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଂ କରିଦେବା। ଅଳେଇଚ ଏବଂ ଗୁଜୁରାତିକୁ ମୁଁ ଏଠାରେ ଖୋଲିକିରି ନେଇଛି। ଏବେ କଢ଼େଇ ଗରମ କରି ସେଥିରେ କିଛି ତେଲ ଦେଲି। ତେଲ ଗରମ ହେବା ପରେ କିଛି ଜିରା ଆଡ୍ କଲି। ଜିରାକୁ ଆମେ ଏହି ତେଲରେ ଭଲ ଭାବରେ ଭାଜିବା। ଜିରା ଗୁଡ଼ିକ ଫୁଟିଯିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଏବଂ ଭଲ ଭାବରେ ଜିରା ଗୁଡ଼ିକ ଫୁଟିଯିବା ପରେ ଏଥିରେ ମୁଁ ଦୁଇଟି ତେଜପତ୍ର ଦେଲି। କାଟି ରଖିଥିବା ପିଆଜ ଗୁଡ଼ିକ ଦେଲି। ଏହି ପିଆଜକୁ ଆମେ ଏହା ସହିତ ଭାଜିବା। ପିଆଜର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଏମିତି ଆମେ ଭାଜିବା। ପିଆଜ ଗୁଡ଼ିକ ଖୁବ୍ କମ୍ ସମୟରେ ସିଝିବା ପାଇଁ ଏଥିରେ କିଛି ଲୁଣ ଆଡ୍ କଲି। ଏହି ସମୟରେ ଯଦି ଆପଣଙ୍କୁ ତେଲ କମ୍ ବେଶୀ ଲାଗେ, ତେବେ ଆପଣ କିଛି ତେଲ ମଧ୍ୟ ଆଡ୍ କରିପାରିବେ। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇବା ପରେ ଏହାକୁ ଆମେ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଏହା ପାଖାପାଖି ହୋଇ ଆସିଲାଣି। ଏବେ ଆମେ ଏଥିରେ ଗ୍ରାଇଣ୍ଡିଂ କରି ରଖିଥିବା ସମସ୍ତ ମସଲାକୁ ଆଡ୍ କରିଦେବା। ଆପଣ ଚାହିଁବେ ତ ଗ୍ରାଇଣ୍ଡିଂ କରିବା ସମୟରେ ଗୋଟା ଧନିଆ, ଗୋଟା ଜିରା ମଧ୍ୟ ବ୍ୟବହାର କରିପାରିବେ। ଯେହେତୁ ମୁଁ ଗୋଟା ଧନିଆ ଏବଂ ଗୋଟା ଜିରା ବ୍ୟବହାର କରିନାହିଁ, ସେଥିପାଇଁ ଏଥିରେ ମୁଁ ଗୁଣ୍ଡ ଦେବି। ଏହି ମସଲାରେ ମୁଁ ଗୋଟେ ଚାମଚ ହଳଦୀ ଦେଲି, ଗୋଟେ ଚାମଚ ସାଧାରଣ ଲଙ୍କାଗୁଣ୍ଡ ନେଲି। ଆପଣ ଚାହିଁବେ ତ କାଶ୍ମୀର ରେଡ୍ ଚିଲି ମଧ୍ୟ ୟୁଜ୍ କରିପାରିବେ। ହଳଦୀ ଏବଂ ଲଙ୍କାଗୁଣ୍ଡର କଞ୍ଚା ସ୍ମେଲ ଯିବା ଯାଏଁ କିଛି ସମୟ ଏହାକୁ ଆମେ ଏହିପରି ଭାବରେ କଷିବା ଏବଂ ଧ୍ୟାନ ରଖିବେ ମସଲାଟି ଯେପରି ତଳୁ ଲାଗି ନଯାଏ। ଏଥିରେ ମୁଁ କିଛି ଧନିଆ ଗୁଣ୍ଡ ଦେଲି ଏବଂ ଗୋଟେ ଚାମଚ ପାଖାପାଖି ଜିରା ଗୁଣ୍ଡ ମଧ୍ୟ ଦେଲି। ଏହି ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡର କଞ୍ଚା ସ୍ମେଲ ଯିବା ଯାଏଁ ଏହାକୁ ଆମେ ଭଲ ଭାବରେ କଷିବା। ମୁଁ ମସଲା କଷିବା ସମୟରେ କମ୍ ତେଲ ବ୍ୟବହାର କରୁଛି, କାରଣ ଆଳୁ ଏବଂ କୋବି ଭାଜିବା ସମୟରେ ତେଲ ବ୍ୟବହାର କରିଛି। ସେଥିପାଇଁ ମସଲାକୁ କଷିବା ସମୟରେ ତେଲ ବଦଳରେ ହାଲକା ପାଣି ଦେଇ ଦେଇ ମସଲାକୁ କଷୁଛି। ଆପଣ ଚାହିଁବେ ତ ତେଲ ଦେଇକରି କଷି ପାରନ୍ତି।
ମସଲାକୁ କଷିବା ପରେ ପ୍ରାୟତଃ 10 ମିନିଟ ପାଇଁ ରେଷ୍ଟ ଦେଲି। ଏବେ ଦେଖନ୍ତୁ ମସଲା ତେଲ ଛାଡିବା ଆରମ୍ଭ କଲାଣି। ଆଳୁ କୋବି ଝୋଳ ପାଇଁ ଏହି ମସଲାଟି ପୁରା ପରଫେକ୍ଟ ଅଛି। ଏବେ ଆମେ କୋବି ଏବଂ ଆଳୁ ପାଇଁ ଯେତିକି ଆବଶ୍ୟକ ପାଣି ସେତିକି ହିଁ ଗରମ ପାଣି ଆଡ୍ କରିବା। ଗରମ ପାଣି ଦେବା ଦ୍ୱାରା କୋବି ତରକାରୀର ଝୋଳ ଯେତେ ବି ପତଳା ରହିଲେ ପାଣିଚିଆ ଲାଗେ ନାହିଁ। କୋବି ଆଳୁ ସିଝିବା ପାଇଁ ଯେତିକି ପାଣି ଆବଶ୍ୟକ ମୁଁ ସେତିକି ପାଣି ଦେଲି ଏବଂ କିଛି ସମୟ ପାଇଁ ଏହାକୁ କଭର କରି ରଖିଲି। ଏବେ ମସଲାଟି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଭାଜିକିରି ରଖିଥିବା କୋବି ଏବଂ ଆଳୁକୁ ଆଡ୍ କରିଦେବା ଏବଂ ଏହାକୁ ଭଲ ଭାବରେ ଗୋଳାଇ ଦେବା। ଏହିପରି ଭାବରେ ଥରେ ନିଶ୍ଚୟ କୋବି ତରକାରୀ ଟ୍ରାଏ କରି ଦେଖନ୍ତୁ ଏବଂ କିପରି ଲାଗିଲା ମୋ ସହିତ ସେୟାର ନିଶ୍ଚୟ କରନ୍ତୁ। କୋବି ଏବଂ ଆଳୁକୁ ମସଲାରେ ଭଲ ଭାବରେ ଗୋଳେଇବା ପରେ ପାଖାପାଖି 10 ମିନିଟ କଭର କରି ରଖିଦେଲି। ଏବେ ଦେଖନ୍ତୁ କୋବି ଏବଂ ଆଳୁରେ ଭଲ ଭାବରେ ମସଲାଟି ମିଶି ଯାଇଛି। ଏହିପରି ମସଲା ଗୁଡ଼ିକ କୋବି ଏବଂ ଆଳୁରେ ଭଲ ଭାବରେ ମିଶିଯିବା ପରେ ଯେତିକି ଆମର ଗ୍ରେଭି ଆବଶ୍ୟକ ସେହି ଅନୁସାରେ ପୁଣି ଗରମ ପାଣି ଆଡ୍ କରିବା। କୋବି ତରକାରୀରେ ଯେତିକି ଆବଶ୍ୟକ ଝୋଳ ମୁଁ ସେହି ଅନୁସାରେ ଗରମ ପାଣି ଦେଲି ଏବଂ ଗରମ ପାଣି ଦେବା ପରେ ଏହାକୁ ଭଲ ଭାବରେ ଗୋଳେଇ ଦେଲି। ଏବେ ଏହାକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା। ଏବେ କୋବି ତରକାରୀଟି ଆମର ଭଲ ଭାବରେ ଫୁଟିଗଲାଣି। ଏହିପରି କୋବି ତରକାରୀରେ ଗରମ ଭାତ ଏବଂ ରୁଟି ମଧ୍ୟ ଖାଇପାରିବେ। ଦେଖନ୍ତୁ କୋବି ଗୁଡ଼ିକ କିପରି ଗୋଟା ଗୋଟା ହୋଇ ରହିଛି ଏବଂ ବଡ଼ ବଡ଼ ପିସେସରେ ରହିଛି। ଆଳୁ ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝି ଯାଇଛି। କୋବି ତରକାରୀର ସ୍ମେଲଟି ବହୁତ ବଢିଆ ଆସୁଛି। କହିଲେ ଆପଣ ବିଶ୍ୱାସ କରିବେ ନାହିଁ। ଥରେ ଏମିତି ଟ୍ରାଏ କରି ଦେଖନ୍ତୁ ଏବଂ କେମିତି ଲାଗୁଛି ମତାମତ ଅବଶ୍ୟ ଦିଅନ୍ତୁ। ଏବେ ମୁଁ କିଛି କାଟିକିରି ରଖିଥିବା ଧନିଆ ପତ୍ରକୁ ଆଡ୍ କରିଦେଲି। ଏହି ଦେଖନ୍ତୁ ଗରମା ଗରମ କୋବି ଆଳୁ ଝୋଳ ଆମର ପ୍ରସ୍ତୁତ ହୋଇଗଲା। ଆଜିର କୋବି ଆଳୁ ତରକାରୀର ରେସିପିଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ମତାମତ ନିଶ୍ଚୟ ଦେବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। ନମସ୍କାର, ଜୟ ଜଗନ୍ନାଥ।